ମୁଁ ସାଦେବ ଭାଗ ଆଉ ଗାଁ ଅଛି ନୂଆପୁଟ, ପଞ୍ଚାୟତ ପାକଛେଲା, ବ୍ଲକ ସେମିଲିଗୁଡ଼ା, ଜିଲ୍ଲା କୋରାପୁଟ। ମୁଁ ସମାଜସେବୀ ଭାବେ ନିଜ ଅଞ୍ଚଳରେ କାମ କରେ। 3 ବର୍ଷରୁ 4 ବର୍ଷ ହେବ ମୁଁ CSNR ଆମ ଅଞ୍ଚଳରେ କାମ କରୁଛି ଏବଂ ପ୍ରତ୍ୟେକ ବିଷୟକୁ ନେଇକରି CSNR training ଏବଂ ମିଟିଂ କରୁଛି। ସେଇ ଟ୍ରେନିଂ ମିଟିଂ ଗୁଡ଼ାକରେ ମୁଁ ବହୁତ ଗୁଡ଼ାଏ ବିଷୟ ଶିଖିପାରିଛି। ଏହା ସହିତ ଏଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ସହିତ ଲୋକଙ୍କର ଜୀବନ ଏବଂ ଜୀବିକାକୁ କେମିତି ଆଗେଇ ପାରିବେ, ସେମାନଙ୍କର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ସେମାନେ କେମିତି ଆଗକୁ ଯାଇପାରିବେ ଏବଂ ମାଆମାନେ କେମିତି ସାମ୍ନା ସ୍ତରରେ ବା ଦୃଢ଼ ସ୍ତର ଭାବରେ ଆଗକୁ ଆସିପାରିବେ, ସେ ନିମନ୍ତେ କାର୍ଯ୍ୟ କରୁଛି। ଏଭଳି ଭାବରେ CSNR ଦ୍ୱାରା ମିସିଂଗୁଡ଼ାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଛତୁ ଉତ୍ପାଦନ ପାଇଁ ଏକ ସହାୟତା ରାଶି ମୋତେ ଦେଇଛନ୍ତି ଏବଂ ସପୋର୍ଟ କରିଛନ୍ତି। ତେଣୁ ବହୁତ ଭାବରେ CSNR କାର୍ଯ୍ୟ କରୁଛି। କରୋନା ଭଳି ମହାମାରୀ ସମୟରେ ମଧ୍ୟ ଏଇ ଆମ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲେ ଏବଂ ମାସ୍କ ହେଉ କିମ୍ବା ସାନିଟାଇଜର ହେଉ, ବହୁତ ଗୁଡ଼ାଏ ଜିନିଷ ସାହାଯ୍ୟ ସହଯୋଗ କରିଛନ୍ତି। ଟ୍ରେନିଂର ସୁବିଧା ମଧ୍ୟ ସେମାନଙ୍କୁ ଦିଆଯାଇଛି। ସେମାନେ 2 ବର୍ଷ ହେଲାଣି ଛତୁ ଉତ୍ପାଦନ କରୁଛନ୍ତି। ଏହା ସହିତ ଏହି ଅଞ୍ଚଳରେ ବିଭିନ୍ନ ସେବା ଯୋଗାଉଛନ୍ତି। ସରକାରଙ୍କର ବିଭିନ୍ନ ଯେଉଁ ସେବା ରହିଛି, ସେ ସେବାକୁ କେମିତି ସହଜରେ ଲୋକ ପାଇପାରିବେ, ସେ ଦିଗରେ ମଧ୍ୟ କାମ କରୁଛି ଏବଂ ଆଇନ ସହାୟତା ଉପରେ ମଧ୍ୟ CSNR କାମ କରୁଛି। ସବୁ ସାର୍ ମନକୁ ମୋର ନମସ୍କାର। ମୋ ନାଁ ହେଉଛି ରଙ୍ଗଚଲା ଆଉ ମୋ ଗ୍ରୁପର ନାଁ ହେଉଛି ମା ଦୁର୍ଗା। ଆଉ ଆମେ 2 ବର୍ଷ ହେଲାଣି ଛତୁ ଚାଷ କଲୁଣି ଯେ ସେ CSNR ବା ଗ୍ରୁପ ଗୋଟେ NGO party ସେମାନେ ଆସିକିରି ଆମକୁ ସହଯୋଗ କଲେ କି ଛତୁ ଚାଷ କରିବା ପାଇଁ। ଆମେ ଛତୁ ଚାଷ ମିଶା ଫୁଟାଇଲୁଣି, ଛତୁ ମିଶା ଫୁଟାଇଲୁଣି, ଆମେ ଖାଉଛୁ ମିଶା, ଆରେ ବିକ୍ରି କରିବା ମିଶା ଶିଖିଲୁ। ମୋର ନାଁ ହେଲା ସନାଇ ମିସିଂ। ଆମର ଗାଁ ହେଲା ମିସିଂଗୁଡ଼ା। ମୁଁ ବୃନ୍ଦାବତୀର ଗୋଟେ ଗ୍ରୁପରେ ସଭ୍ୟ ଅଛି। ଆମେ ଛତୁ ଟ୍ରେନିଂ ପାଇଁ ଯାଇଥିଲୁ। ଛତୁ 10 ଦିନ ଟ୍ରେନିଂ ଗଲୁ, ତାପରେ ଛତୁ ଫୁଟେଇଲୁ। ଛତୁ ବି ଆମକୁ ଲାଭ ଟିକେ ହେଉଛି। ମୋର ନାଁ ହେଲା ଖାଲିମଣି ମିସିଂ। ଗ୍ରୁପର ନାଁ ଦୁର୍ଗା ସାଥୀ। ଚାଷୀ ଚାଷ କଲୁନି, ସେଠି ଆମକୁ 1 ଟଙ୍କା 2 ଟଙ୍କା ଲାଭ ରହିଲେ ଆମକୁ ଭଲ ହେଲାନି। CSNR ସାହାଯ୍ୟ କଲାନି ଆମକେ ସେ ଗ୍ରୁପ। ତା ସହିତ ଜଙ୍ଗଲ ଅଧିକାର ଆଇନ ଯେଉଁ ଚାଲିଛି, ତାର ଏଣ୍ଟାଇଟେଲମେଣ୍ଟ ପାଇବା ପାଇଁ ଲୋକ, ସେ ଉପରେ ମଧ୍ୟ CSNR ସଚେତନତା ସହିତ ସବୁ ପ୍ରକାର ସହଯୋଗ କରୁଛି। ମୋ ନାଁ ହେଉଛି ପୂର୍ଣ୍ଣିମା ମିସିଂ ଆଉ ମୋ ଗାଁ ହେଉଛି ମିସିଂଗୁଡ଼ା। ଆମେ ଯେଉଁ ମା ମାନେ SHG ମା ତରଫରୁ ଆମେ କୋରାପୁଟ ଟ୍ରେନିଂ ନେଇଥିଲୁ ଛତୁ ଚାଷ ବିଷୟରେ। ଆଉ କୋରାପୁଟ ଯାହା ସବୁ ଆମକୁ ଶିକ୍ଷା ଦେଲେ, ତାପରେ ସବୁ ଶିଖିକିନା ଆସିକିନା ଆମେ ଚେଷ୍ଟା କଲୁ ଯେ ଆମେ ବି ଯାଇକରି ଗାଁରେ ଆମେ ଛତୁ ଚାଷଟା କରିବା ବୋଲିକରି ଆମେ ସମସ୍ତେ କଥା ହେଇକରି ତାପରେ ସେ ଯେଉଁ ନଡ଼ାଟା କାଟିଲୁ। ନଡ଼ାଟା କାଟିକିରି ଆମେ ସାର୍ ମାନେ ଯେମିତି ଆମକୁ ଶିକ୍ଷା ଦେଇଥିଲେ, ସେଇ ସବୁ କରିକିନା ଆମେ କେତେ ଇଞ୍ଚ ସେ ନଡ଼ା ଯାକ କାଟିକରି, ତାପରେ ସେ ନଡ଼ା କାଟିକିନା ଆହୁରି ପାଣି ଗୋଟେ ଦିନ ରାତି ପାଣିରେ ବତୁରାଇ କରି ସେଟା କାଢ଼ିକିରି ଆଉ ତାର ଗରମ ପାଣି ଉପରେ ଢାଲିକିରି ସେ ଚୂନ ନା କ'ଣ ସେ ବିସର୍ଜନ ପାଟା କରି, ତାପରେ ପାଣି ଟିକେ ସେ ନିଗିଡ଼ି ପରେ ସେଇଟାଟା ଆମେ ବେଡ଼ଟା ପକେଇଲୁ। ଆଉ ସେ ଆମେ ବେଡ଼ ପକେଇକିନା ଆମେ ଯେମିତି ସେ ଛତୁ ଏବେ ତ ଫୁଟୁଛି ଆମର। ସେ ଦ୍ୱାରା ଛତୁ ଫୁଟିବା ଦ୍ୱାରା ଆମକୁ 2 ପଇସା ବିକି ଆମକୁ ଯେମିତି ଲାଭ ହେଉଛି ଆଉ। ଆମ ଗ୍ରାମ ହେଉଛି ମିଶନଗୁଡ଼ା ଆଉ ଆମେ 10 ଜଣ ମେମ୍ବର ଅଛୁ। ଛତୁ ଚାଷ କରୁଛୁ CSNR ତରଫରୁ, ସଂସ୍ଥା ତରଫରୁ। ଆହୁରି ଆମକୁ ଛତୁ ଚାଷ କରୁଛୁ। ଛତୁ ଚାଷ କରି ଆମକୁ ଲାଭ ବି ପାଉଛୁ। ସେଥିପାଇଁ ଆମେ ବର୍ଷକୁ ବର୍ଷ ଛତୁ ଚାଷ ବି କରୁଛୁ। ଏଭଳି ଅନୁଷ୍ଠାନ ଆମ ଅଞ୍ଚଳରେ କାମ କରୁଛି CSNR। ତେଣୁ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ବିଷୟ ନିଶ୍ଚିତ ଭାବେ ସଫଳ ଏବଂ ଆମ ଲୋକ ନିଶ୍ଚିତ ଭାବରେ ସୁବିଧା ପାଇବେ। ମୁଁ ଧୀରେନ୍ଦ୍ର ପଣ୍ଡା, ସିଏସ୍ଏନ୍ଆର୍ର ସମ୍ପାଦକ। ମିସିଂଗୁଡ଼ା କୋରାପୁଟ ଗ୍ରାମରେ ଆମେ ଛତୁ ଚାଷ ପାଇଁ କରୋନା ସମୟରେ ଗୋଟିଏ ଛୋଟିଆ ସପୋର୍ଟ ଦେଇଥିଲୁ। କରୋନା ସମୟରେ ଯେତେବେଳେ ଲୋକମାନଙ୍କର ଆଉ କୌଣସି କାମଧନ୍ଦା ନଥିଲା, ରେଷ୍ଟ୍ରିକ୍ସନ୍ ବି ଥିଲା, ସେତେବେଳେ ଆମେ ଲୋକମାନଙ୍କୁ ଛତୁ ଚାଷ କେମିତି କରିବେ, ମୁଖ୍ୟତଃ ମହିଳାମାନଙ୍କୁ, ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ, ମାଆମାନଙ୍କୁ ଟ୍ରେନିଂ ଦେଇଥିଲୁ। ସେମାନେ କେମିତି ଛତୁ ଚାଷ କରିବେ, ଛତୁ ଚାଷ କରିକି ସେମାନେ ସେଥିରୁ 2 ପଇସା ପାଇବେ, ସେଥିପାଇଁ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ପରେ ପରେ ତାକୁ ମାଆମାନେ ଚାଲୁ ରଖିଛନ୍ତି। ଏବେ ସେ ସଫଳତାର ସହିତ ଛତୁ ଚାଷ କରୁଛନ୍ତି, ସେଥିରୁ ସେମାନେ 2 ପଇସା ପାଉଛନ୍ତି। ଏଇଟା ଖୁବ୍ ଖୁସିର ବିଷୟ। ଆମେ ଆଶା ରଖୁଛୁ ଯଦି ସେମାନେ ଏଇ ଛତୁ ଚାଷକୁ ଆହୁରି ବଢ଼େଇକି ତାକୁ ସେମାନେ ଗୋଟେ ଇନକମ୍ର ଗୋଟେ ମୁଖ୍ୟ ଦିଗ ଭାବେ ବ୍ୟବହାର କରନ୍ତି, ତାହେଲେ ଆମେ ସେ ଦିଗରେ ଯାହା ସାହାଯ୍ୟ ସମର୍ଥନ ମଧ୍ୟ କରିବାକୁ ଚେଷ୍ଟା କରିବୁ।